ଆଜି ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ହଜାର ହଜାର ଲୋକେ ଏଚ୍ଆଇଭି ସଂକ୍ରମିତ ହେଉଛନ୍ତି। ଏଡ୍ସ ସମ୍ପର୍କରେ ଲୋକଙ୍କୁ ବିଭିନ୍ନ ପ୍ରକାର ବିଜ୍ଞାପନ, ହୋର୍ଡିଂ, ଗଣମାଧ୍ୟମ ଜରିଆରେ ସଚେତନ କରାଯାଉଛି। ସେହିପରି ପ୍ରତିବର୍ଷ ଏଡ୍ସ ଦିବସରେ ରାଲି ସଭା ଆୟୋଜନ କରି ସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ ଚଳିତ ବର୍ଷ କୋଭିଡ୍ ଯୋଗୁଁ ଏଭଳି କାର୍ଯ୍ୟକ୍ରମ ବାଧା ସୃଷ୍ଟି ହୋଇଛି। ଏଡ୍ସ ରୋଗୀ ସଂଖ୍ୟାରେ ବିଶ୍ୱରେ ଭାରତ ତୃତୀୟ ସ୍ଥାନରେ ରହିଛି। ଦେଶରେ ଚଉଦତମ ସ୍ଥାନରେ ରହିଛି ଓଡ଼ିଶା। 2017-2019 ମଧ୍ୟରେ 18.7% ଏଡ୍ସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଶେଷ କରି ଅଧିକ ଯୁବପିଢ଼ି ଏଡ୍ସରେ କବଳିତ ହେଉଛନ୍ତି। 2013 ମସିହାରେ ଭାରତ ଓ ଓଡ଼ିଶାରେ ଏଡ୍ସ ରୋଗୀଙ୍କ ମଧ୍ୟରେ ଯୁବପିଢ଼ି ସଂଖ୍ୟା ସମାନ ରହିଥିଲା।